ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ ଜଣାଉଛି ମୋ ଷ୍ଟଡି ଚ୍ୟାନେଲକୁ। ଚାଲନ୍ତୁ, ଆମେ ଆଜି ଆଉ ଗୋଟିଏ ବିଷୟ ପଢ଼ିବା। ଆମେ ପୂର୍ବ ବିଷୟରେ ଭାଷାର ପରିଚୟ ବିଷୟରେ ପଢ଼ିଥିଲେ ଏବଂ କହିଥିଲି ଯେ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟରେ ଏ ବିଷୟରେ ପଢ଼ିବା ବୋଲି। ତ ଆଜି ଆମେ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟରେ ପଢ଼ିବା। ଚାଲନ୍ତୁ, ଆଗେ ଧ୍ୱନି ବିଷୟରେ ଜାଣିବା। ଧ୍ୱନି କ'ଣ ନା ମୁଖ ନିଃସୃତ ଭାଷା କେତେ ଗୁଡ଼ିଏ ଧ୍ୱନିର ସମାହାର। ମୁଖରୁ ନିଃସୃତ ଭାଷାକୁ ଧ୍ୱନି କୁହାଯାଏ। ତାହେଲେ ଧ୍ୱନି କାହାକୁ କୁହାଯାଏ ଆମେ ଜାଣିପାରିଲେ। ଧ୍ୱନିକୁ ଇଂରାଜୀରେ ଆମେ କ'ଣ କହିବା ନା ସାଉଣ୍ଡ କହିବା। ମୁଖ ନିଃସୃତ ଭାଷା କେତେ ଗୁଡ଼ିଏ ଧ୍ୱନିର ସମାହାର। ମୁଖରୁ ନିଃସୃତ ଭାଷାକୁ ଧ୍ୱନି କୁହାଯାଏ। ଧ୍ୱନି କେତୋଟି ନା 41ଟି। କ'ଣ ଧ୍ୱନିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ ନା ସ୍ୱର ଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ହେଉଛି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 33ଟି। ଧ୍ୱନି ଟୋଟାଲ 41ଟି, ତା ଭିତରୁ ସ୍ୱର ଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି 33ଟି। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ପାଟି ଭିତରେ ବାୟୁ କୌଣସି ସ୍ଥାନରେ ବାଧାପ୍ରାପ୍ତ ହୁଏ ନାହିଁ, ତାହାକୁ ସ୍ୱରଧ୍ୱନି କହନ୍ତି। ସେଗୁଡ଼ିକ କ'ଣ କ'ଣ 8ଟା ନା ଓ, ଆ, ହର୍ଷଇ, ହର୍ଷଉ, ଏ, ଐ, ଉଅ, ଓ। ଏଇଟା ହେଉଛି ସ୍ୱରଧ୍ୱନି। ଏଇଟା ଆମେ କହିଲା ବେଳେ ଆମ ପାଟିରେ ବାୟୁ ବାଧାପ୍ରାପ୍ତ ହେଉଛି କି? ହେଉନାହିଁ। ବାୟୁ ଭିତରେ ରହିଯାଉଛି କି? ରହୁନାହିଁ। ତାକୁ ଆମେ କ'ଣ କହିବା? ସ୍ୱରଧ୍ୱନି କହିବା। ଆମେ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ବା କାହାକୁ କହିବା ଆମେ? ଏଠାରେ ଉଚ୍ଚାରଣ ସମୟରେ ବାୟୁ ବାଧାପ୍ରାପ୍ତ ହୁଏ ଓ ତାହା ସଙ୍ଗେ ଉଚ୍ଚାରଣ ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ ନିଏ, ତାହାକୁ ବ୍ୟଞ୍ଜନ ଧ୍ୱନି କହିବା। କେଉଁଗୁଡ଼ାକ ନା କ, ଖ, ଗ, ଘ, ମ। ଏଇ ଯେଉଁ କ ପାଖରୁ ଷ୍ଟାର୍ଟିଂ ହେଇକି ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଯାଏ, ଏଇଟା ହେଉଛି କ'ଣ ନା ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କେତେଟା, ବ୍ୟଞ୍ଜନ ଧ୍ୱନି କେତେଟା ଜାଣିପାରିଲ? ଦେଖିବା, ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ଅଧିକ। ଧ୍ୱନି କମ୍ ଏବଂ ବ୍ୟଞ୍ଜନ, ସରି, ବର୍ଣ୍ଣ ସଂଖ୍ୟା ହେଉଛି ଅଧିକ। ଧ୍ୱନିଯୁକ୍ତ ଲିପି is equal to ବର୍ଣ୍ଣ। ମାନେ ଧ୍ୱନି ଏବଂ ଲିପିକୁ ମିଶିଲେ ଯାଇକି ବର୍ଣ୍ଣ ହେବ। ଉଚ୍ଚାରଣ କରିବା, ଧ୍ୱନି ଯେଉଁଟା ଆମେ ଉଚ୍ଚାରଣ କରୁଛେ ଆଉ ଲିପି କ'ଣ ଲେଖିବା, ସେ ଦୁଇଟାକୁ ମିଶିଲେ କ'ଣ ହେବ ନା ବର୍ଣ୍ଣ ହେବ। ଯେମିତି କଷ୍ଟ। କଷ୍ଟକୁ ଆମେ କେମିତି ଲେଖିବା ନା କ, ଅ, ସ, ଟ, ଅ। ତାପରେ ଯାଇକି କ'ଣ ହେଲା ନା କଷ୍ଟ। ତାପରେ ଯାଇକି ହେଲା କଷ୍ଟ। ଏଇଟା ହେଉଛି ଲିପି। ଧ୍ୱନି ଲିପି ମାନେ ଲେଖିବା ପରେ ହେଲା। ବୁଝିପାରିଲେ? ଧ୍ୱନି, ଏ ଯେଉଁ ଧ୍ୱନି ଲିପି ମିଶିଲା ପରେ ବର୍ଣ୍ଣ ହେଲା। କଷ୍ଟ ହେଉଛି ଧ୍ୱନି କ'ଣ ନା କ, ଅ, ସ, ଟ, ଅ, ସେଇଟା ହେଉଛି ଧ୍ୱନି। ଲିପି କ'ଣ ନା କଷ୍ଟ, ଡାଇରେକ୍ଟ ଆମେ ଯେଉଁଟା କହୁଛେ। ତାପରେ ଆମେ ଗୋଟେ ନୋଟ୍, ମୁଁ ଗୋଟେ ନୋଟ୍ ଲେଖିଛି, ତାକୁ ଆମେ ଦେଖିବା। ଲିପି ମାଧ୍ୟମରେ ସାଇତି ରଖାଯାଇଥିବା ଲିପିକୁ ଅକ୍ଷର କୁହାଯାଏ। ବର୍ଣ୍ଣ ସମାହାରକୁ ଶବ୍ଦ କୁହାଯାଏ। ଯେମିତି ବର୍ଣ୍ଣ ସମାହାର ଶବ୍ଦ କେମିତି ହେଲା? ଯେମିତି ଆମେ ଗୋଟେ କଥା କହୁଛେ, ଆମେ କେବଳ ଫ କହିଦେବା, କ'ଣ ସେଇଟା ଗୋଟେ ହେଇଯିବ? କିଛି ହେବନି। ଆମେ ତା ପରଟା ବି ଯୋଡ଼ିବା ପାଇଁ ପଡ଼ିବ। ଯେମିତି ଫଳ କି ଆମେ ଅ କହିଦେବା, ଅରେ କିଛି ଅଛି କି? ସେମିତିଆ କିଛି ନାହିଁ। ଅ, ଖ, ଅରେ ଖ ମିଶିଲେ ଯାଇକି ଅଖ ଯାଇକି ହେଉଛି। ମାନେ ବର୍ଣ୍ଣର ସମାହାରକୁ ଶବ୍ଦ କୁହାଯାଏ। ଶବ୍ଦ କେତେବେଳେ ସୃଷ୍ଟି ହେବ? ଆମେ ଗୋଟେ କହିଦେବା, ସେଇଟା ସିନା ଶବ୍ଦ କେମିତି? ଆମେ ଜଣକୁ ବର୍ଣ୍ଣନା କରିବା, ଯେମିତି ଜଣଙ୍କ ପାଖରେ ଆମେ ବର୍ଣ୍ଣନା କରିବା ଯାଇକି, ଆମେ ଜଣକୁ କହିବା ଯେ ତୁ ଖାଇଛୁ, ଆମେ କହିବା ତୁ ତୁ ଖାଲି କହିକି ରଖିଦେଲେ ସେ ବୁଝିପାରିବ ନା? ବୁଝିପାରିବନି। ଆମେ ତାକୁ ମାନେ ଟୋଟାଲ୍ ଶବ୍ଦଟା କହିବା ଦରକାର ଯେ ତୁ ଖାଇଛୁ ନା ଆଜି, ନା ତମେ ଖାଇଛ, କହିଲା ପରେ ସେ ଯାଇକି ବୁଝିପାରିବ। ବୁଝିପାରିଲେ ନା? ତାପରେ ଆମେ ପଢ଼ିବା ବର୍ଣ୍ଣ ଓ ବର୍ଣ୍ଣମାଳା। ଅଛି ଆମେ ତାପରେ ଆମେ ପଢ଼ିବା କ'ଣ ନା ବର୍ଣ୍ଣ। ବର୍ଣ୍ଣ କ'ଣ ବା ବର୍ଣ୍ଣ ଆମେ କାହାକୁ କହିବା? ବୁଝିପାରିଲେ? ବର୍ଣ୍ଣ କାହାକୁ କହିବା ଆମେ ନା ଭାଷାର ଛୋଟ ଖଣ୍ଡକୁ ବର୍ଣ୍ଣ ବୋଲି କହିଥାଉ। ଭାଷାର ଯେଉଁ ଛୋଟ ଛୋଟ ଖଣ୍ଡ, ତାକୁ ଆମେ ବର୍ଣ୍ଣ କହିଥାଉ। କେମିତି ଆମେ ବିଭିନ୍ନ ମାନେ ଆମେ ଏଇଠି ପଢ଼ିଗଲେ ପରା, ଏଇଠି ଆମେ ପଢ଼ିଲେ ଯେ ବର୍ଣ୍ଣ ସମାହାରକୁ, ମାନେ ବହୁତ ପ୍ରକାର ବର୍ଣ୍ଣ ମିଶିଲେ ଯାଇକି ଆମେ ଶବ୍ଦ ସୃଷ୍ଟି କରିବା, ସେଇଟା ହେଉଛି ବର୍ଣ୍ଣକୁ ଆମେ ଦେଖିଲେ ଯେ ଶବ୍ଦ କୁହାଯାଏ। ବର୍ଣ୍ଣ ସମାହାରକୁ ଶବ୍ଦ କୁହାଯାଏ। ଆମେ ଶବ୍ଦ ଜାଣିପାରିଲେ। ଏଇଠି ପରେ ଆମେ ଉପରେ ପଢ଼ିଗଲେ, ମାନେ ଦେଖ, ତଳେ ଆସିଗଲା ତାର ବର୍ଣ୍ଣ କାହାକୁ କୁହାଯାଏ ନା ଭାଷାର ଛୋଟ ଖଣ୍ଡକୁ ବର୍ଣ୍ଣ ବୋଲି କହିଥାଉ। ଧ୍ୱନିମାନଙ୍କର ଲିଖିତ ରୂପକୁ ମଧ୍ୟ ବର୍ଣ୍ଣ କୁହାଯାଏ। ମାନେ ଭାଷାର ଛୋଟ ଖଣ୍ଡକୁ ବର୍ଣ୍ଣ କୁହାଯାଏ ଏବଂ ଧ୍ୱନିମାନଙ୍କର ଲିଖିତ ରୂପକୁ ମଧ୍ୟ ବର୍ଣ୍ଣ କୁହାଯାଏ। ବର୍ଣ୍ଣମାନଙ୍କର ସମଷ୍ଟିକୁ ବର୍ଣ୍ଣମାଳା ବୋଲି କୁହାଯାଏ ନା ବର୍ଣ୍ଣମାନଙ୍କର ସମଷ୍ଟିକୁ ବର୍ଣ୍ଣମାଳା ବୋଲି କୁହାଯାଏ। ଯେମିତିକା ଧର ଆମେ କହିବା ଗୋଟେ ସାଧାରଣତଃ ମଣିଷ, ମ ମୁଦ୍ରଣ ଶ୍ରେଣୀ ସ, ବୁଝିପାରିଲ? ମାନେ ମଣିଷ ଗୋଟେ ଏମିତିରେ ହେଇଯାଉଛି ନା ହେଉନି ନା, ତାକୁ ଆମେ ଗୋଟେ ଗୋଟେ ବର୍ଣ୍ଣ ଯୋଡ଼ିଲା ପରେ ମଣିଷ। ଯେମିତି ଏଠି ଏକ୍ଜାମ୍ପଲ୍ ଅଛି କ'ଣ? କଟକ, କ ଟ କ, କ ଯୁକ୍ତ ଟ ଯୁକ୍ତ କ, ତାପରେ ଯାଇକି କଟକ ହେଉଛି। ଏଇଟା ହେଉଛି କ'ଣ? ବର୍ଣ୍ଣମାଳା। ମାନେ ବିଭିନ୍ନ ମାନେ ସରି ଗୋଟେ ଗୋଟେ ବର୍ଣ୍ଣ ମିଶି କ'ଣ ହେଲା? ଶବ୍ଦ ହେଲା। ଶବ୍ଦ ଯେଉଁ ଶବ୍ଦଟାକୁ ଆମେ ବର୍ଣ୍ଣମାଳା ବୋଲି କହିବା। ଆମେ ଯେଉଁ ଗୋଟେ ଗୋଟେ ବର୍ଣ୍ଣ ମିଶିଲା ପରେ ଯେଉଁ ହେଉଛି ନା ଶବ୍ଦ, ତାକୁ ଆମେ ବର୍ଣ୍ଣମାଳା ବୋଲି କହିବା। ବର୍ଣ୍ଣମାଳା କେତୋଟି ଅଛି ନା 50ଟି ଅଛି, ବୁଝିପାରିଲ? ସ୍ୱର ଆଗେ ବର୍ଣ୍ଣମାଳା 50ଟି ଅଛି। ବର୍ଣ୍ଣମାଳାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କେଉଁ କେଉଁ ବିଭକ୍ତ କରୁଛେ ଆମେ ଜାଣିବା ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତମେମାନେ ତ ଶୁଣିଥିବ ଯେ ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ଏଗୁଡ଼ା କିଛି ତ ଜାଣିଥିବ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କିଛି ଶୁଣିଥିବ। ସେମିତିଆ ସ୍ୱରବର୍ଣ୍ଣ କେତେଟା ଅଛି ନା 11ଟି, ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି ନା 39ଟି। ସ୍ୱରବର୍ଣ୍ଣ କେଉଁଠୁ କେଉଁଠୁ ନା ଅ ପାଖରୁ ଓ ଔ ଯାଏ, ଆଉ ହେଉଛି ବ୍ୟଞ୍ଜନ ବର୍ଣ୍ଣ କ ପାଖରୁ ଚନ୍ଦ୍ରବିନ୍ଦୁ ଯାଏ। ଏଇଟା ହେଉଛି ଅନୁଷ୍କା, ହଁ ଚନ୍ଦ୍ରବିନ୍ଦୁ ଯାଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମେ ସ୍ୱରବର୍ଣ୍ଣ କେଉଁଟା ଜାଣିପାରିଲେ, ବ୍ୟଞ୍ଜନ ବର୍ଣ୍ଣ କେଉଁଟା ଜାଣିପାରିଲେ। ସ୍ୱରବର୍ଣ୍ଣ ହେଉଛି 11ଟି ଅଛି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି ଅଛି, ବୁଝିପାରିଲ? ତାପରେ ସ୍ୱରବର୍ଣ୍ଣ, ଆମେ ସ୍ୱରବର୍ଣ୍ଣ କାହାକୁ କହିବା ବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବୁଝିଲ? ବିନା ବାଧାରେ କିମ୍ବା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାଳାକୁ କିମ୍ବା ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ ବା କହିବା, ବୁଝିପାରିଲ? ସ୍ୱରବର୍ଣ୍ଣ କାହାକୁ କହିବା ନା ବିନା ବାଧାରେ କିମ୍ବା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାଳାକୁ କିମ୍ବା ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ତାପରେ ହ୍ରସ୍ୱ ସ୍ୱର ହେଲା, ଦୀର୍ଘ ସ୍ୱର, ଯୌଗିକ ସ୍ୱର, ବୁଝିପାରିଲେ? ଆମେ ହେଉଛି ସ୍ୱରବର୍ଣ୍ଣକୁ ପୁଣି ତିନି ଭାଗରେ ବିଭକ୍ତ କରିବା। କ'ଣ କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଆଉ ଯୌଗିକ ସ୍ୱର। ଏଇ ତିନି ଭାଗରେ ବିଭକ୍ତ। ହ୍ରସ୍ୱ ସ୍ୱର କେଗୁଡ଼ାକ ନା ଅ, ହର୍ଷଇ, ହର୍ଷଉ, ରୁ, ଏ, ଓ। ଏଇଟା ହେଉଛି 6ଟା ହେଉଛି ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କେଗୁଡ଼ାକ ନା ଆ, ଦୀର୍ଘ ଇ, ଦୀର୍ଘ। ଏଇ ତିନିଟା ହେଉଛି ଦୀର୍ଘ ସ୍ୱର। ମାନେ ଆମେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଯୌଗିକ ସ୍ୱର କାହିଁକି କହୁଛୁ? ଯୌଗିକ ସ୍ୱରକୁ ମଧ୍ୟ ସନ୍ଧ୍ୟ ସ୍ୱର ବା ସଂଯୁକ୍ତ ସ୍ୱର ମଧ୍ୟ କୁହାଯାଏ। ଯେମିତି ଅ, ଆ, ହର୍ଷ ଇ, ମାନେ କେବଳ ଗୋଟେ ରହିଛି। ଯେମିତି ଦୀର୍ଘ ସ୍ୱର କ'ଣ ଆମେ ଟିକେ ବେଶୀ ମୁଞ୍ଜା, ଯେମିତି ପାଟିରେ ବେଶୀ ମୁଞ୍ଜା ଉଚ୍ଚାରଣ ହୁଏ, ଆ ଆ ଚାଲିଲା ଏମିତିଆ। ଦୀର୍ଘ ଇ, ଇ ଚାଲିଲା ଏମିତିଆ। ହର୍ଷ ଉ ଜାଣିଲେ ନା, ବେଶୀ ଟାଇମ୍ ଯେମିତି ଆମେ ପାଟିରେ ରଖୁଛେ ତାକୁ, ମାନେ କହିଲା ବେଳେ ଟିକେ ଟାଣି ହେଉଛି ଯେଉଁଗୁଡ଼ାକ, ସେଗୁଡ଼ା ହେଉଛି ଦୀର୍ଘ ସ୍ୱର। ତାର ଯୌଗିକ ସ୍ୱର କେଗୁଡ଼ାକ ନା ଓ, ଔ। ଏଇଟା ହେଉଛି ଯୌଗିକ ସ୍ୱର ହେଉଛି ଦୁଇଟା। ତାପରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ବୁଝିପାରିଲେ ନା? ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଆଗେ ଆମେ ଜାଣିବା ଯେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ବୁଝିପାରିଲେ? ଉଚ୍ଚାରଣ ବେଳେ କାକଳିରୁ ବା ଓଠ ଭିତରେ, ଯେଉଁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ, ନିଃସୃତ ହେଲେ ଏବଂ ତାହା ସଙ୍ଗେ ସଙ୍ଗେ ସ୍ୱରବର୍ଣ୍ଣର ସାହାଯ୍ୟ ନିଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ଆମେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା ନା ଉଚ୍ଚାରଣ ବେଳେ କାକଳିରୁ, କାକଳି ମାନେ ଆମେ ଓଠ ଭିତରୁ ଆମେ ଯେଉଁଗୁଡ଼ା କଥାଟା ଯେତେବେଳେ କହୁଛେ, କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିଃସୃତ ହେଲେ ଏବଂ ତାହା ସଙ୍ଗେ ସଙ୍ଗେ ସ୍ୱରବର୍ଣ୍ଣର ସାହାଯ୍ୟ ନିଏ, ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନିଏ। ବ୍ୟଞ୍ଜନ ବର୍ଣ୍ଣ ଆମେ କେଗୁଡ଼ାକ ଦେଖିଲେ? କେଗୁଡ଼ାକ? କ ପାଖରୁ, ଏଇଠି ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିଲେ, ସରି ଏଇଠି କ ପାଖରୁ ଚନ୍ଦ୍ରବିନ୍ଦୁ ଯାଏ। ସ୍ୱରବର୍ଣ୍ଣ କେଗୁଡ଼ାକ? ଓ ପାଖରୁ ଓ ଔ ଯାଏ, ବୁଝିପାରିଲ? ସେ ଯେଉଁ ଉଚ୍ଚାରଣ ବେଳେ କାକଳିରୁ ମାନେ ଓଠ ଭିତରୁ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିଃସୃତ ହେଲେ, ସଂଘର୍ଷ ମାନେ ଆମେ ଥରେ ଗୋଟେ କହୁଛେ, ଆମେ ବ୍ୟଞ୍ଜନ ବର୍ଣ୍ଣ କେବଳ ଗୋଟେ ବ୍ୟବହାର କରିବା। କ କହିଲେ କ'ଣ ବୁଝି ହେବ? ବୁଝି ହେବନି। ଧର ଆମେ କଟ କ କହିବା, କ କ ପରେ ଅ ଆସୁଛି ଗୋଟେ, କ ଅ ଆସୁଛି ନା? ଏ ଯେଉଁ କ କେବଳ ଆମେ ଗୋଟେ ନେଇପାରିବାନି, ଆମେ ବ୍ୟଞ୍ଜନ ବର୍ଣ୍ଣ କେବଳ ନେଇପାରିବାନି, କେବଳ ମାନେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣକୁ ଆମେ ନେବା ହେଲା, ତାହାକୁ ଯାଇକି ହେଲେ ବ୍ୟଞ୍ଜନ ବର୍ଣ୍ଣ ହେବ। ସ୍ୱରବର୍ଣ୍ଣର ସାହାଯ୍ୟ ନିଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, କିମ୍ବା ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପକୁ ବି ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିପାରିଲ? ତାହେଲେ ଆମେ ହେଉଛି ସେ ତିନି ପ୍ରକାର ସ୍ୱରବର୍ଣ୍ଣ ତିନି ପ୍ରକାର ଥିଲା, ସେମିତି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ତିନି ପ୍ରକାର। କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି ନା 25ଟି। ତାପରେ ଅବ୍ୟୟ ବ୍ୟଞ୍ଜନ ସେଟା କେତୋଟି ନା 14ଟି। ଟୋଟାଲ୍ ମିଶିକି 39ଟା ହେଇଗଲା। ତାପରେ ଆଶ୍ରିତ ବ୍ୟଞ୍ଜନ ବା ଅଯୁଗବାହ ବ୍ୟଞ୍ଜନ କେତେଟା ନା 3ଟି। ବୁଝିପାରିଲ? ବୁଝିପାରୁଛ ଏତେ ପର୍ଯ୍ୟନ୍ତ? ବ୍ୟଞ୍ଜନ ବର୍ଣ୍ଣ ବୁଝିପାରିଲ? ତାପରେ ବର୍ଗୀୟ ବ୍ୟଞ୍ଜନ ଆମେ ପଢ଼ିବା। ଏ ଯେଉଁ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଅବ୍ୟୟ ବ୍ୟଞ୍ଜନ, ତାପରେ ଆଶ୍ରିତ ବା ଅଯୁଗବାହ ବ୍ୟଞ୍ଜନ, ଆମେ ତିନିଟା ଦେଖିଲେ। ଆମେ ଆଗେ ବର୍ଗୀୟ ବ୍ୟଞ୍ଜନ ବିଷୟରେ ପଢ଼ିବା, ତାପରେ ପାର୍ଟ ପାର୍ଟ ପଢ଼ିବା। କ'ଣ ନା ବର୍ଗୀୟ ବ୍ୟଞ୍ଜନ କ'ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 25ଟା। ଆମେ ଦେଖିକି ଆସିଲେ ଯେ 25ଟା ବୋଲି। କ କଠୁ ମ ପର୍ଯ୍ୟନ୍ତ କ'ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ। କ'ଣ କ'ଣ ନା କ, ଚ, ଟ, ତ, ପ। ଏଇଟା ଶୁଣିଥିବ, କ, ଚ, ଟ, ତ, ପ। ଏଇଟା କ'ଣ ନା ହେଉଛି ବର୍ଗୀୟ ବ୍ୟଞ୍ଜନ। ସବୁ 5ଟା 5ଟା ଯେ କ, ଖ, ଗ, ଘ, ମ, ଏଇଟା ହେଉଛି 5ଟା। ପୁଣି ଚ, ଛ, ବର୍ଗୀୟ ଚ, ଝ, ନ୍ୟ, ଏଇଟା ହେଉଛି 5ଟା। ତାପରେ ଟ, ଠ, ଡ, ଢ ମୁଦ୍ରଣ 5ଟା। ତ, ଥ, ଦ, ଧ, ଦନ୍ତେ ନ ପୁଣି 5ଟା। ପ, ଫ, ବ, ଭ, ମ, ଏଇଟା ବି 5ଟା। ତାହେଲେ ଆମେ କ, ଚ, ଟ, ତ, ପ ବୁଝିପାରିଲ? ତାର କ, ଚ, ଟ, ତ, ପ। କରେ ଆମେ ଦେଖିବା, କରେ ଯେଉଁ କ, ଖ, ଗ, ଘ, ମ କୁ, ଏଇଟା ଆମେ ପୁଣି ୟାକୁ କ'ଣ କୁହାଯାଉଥିବ ନା ୟାକୁ ହେଉଛି କର୍ଣ୍ଣ୍ୟ ବର୍ଣ୍ଣ କୁହାଯାଏ, ବର୍ଗ, ସରି, କର୍ଣ୍ଣ୍ୟ ବର୍ଗ କୁହାଯାଏ। ବୁଝିପାରିଲ? କର୍ଣ୍ଣ୍ୟ ବର୍ଗ କୁହାଯାଏ। ତାପରେ ଚ, ଏଇ ଯେଉଁ ଚ, ଛ ବର୍ଗ ଯେଉଁ ଝ, ନ୍ୟ, ଏଟାକୁ ଆମେ କ'ଣ କହିବା ନା ତାଲବ୍ୟ ବର୍ଣ୍ଣ। କ'ଣ ନା ତାଲବ୍ୟ ବର୍ଣ୍ଣ। ଟ, ଠ, ଡ, ଢ ମୁଦ୍ରଣ କ'ଣ କହିବା ନା ମୂର୍ଧନ୍ୟ ବର୍ଣ୍ଣ। ତାପରେ ତ, ଥ, ଦ, ଧ, ଦନ୍ତେ ନ କ'ଣ କହିବା ନା ଦନ୍ତ୍ୟ ବର୍ଣ୍ଣ। ତାପରେ ପ, ଫ, ବ, ଭ, ମ କୁ କ'ଣ କହିବା? ଓଷ୍ଠ୍ୟ ବର୍ଣ୍ଣ। ହେଲା? ଏଗୁଡ଼ାକ ବି କାହିଁକି କହିବା କର୍ଣ୍ଣ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଏଇଟା କାହିଁକି କହିବା, ସେଇଟା ବି କିଛି ଅଛି। ସେଇଟା ଏବେ ଏତିକ ଜାଣିଥାଉ, ପରେ ଆଉ ସେଗୁଡ଼ାକ ବିଷୟରେ ଆଲୋଚନା କରିବା। ତାପରେ ଅସ୍ୟ ବ୍ୟଞ୍ଜନ। ଅସ୍ୟ ବ୍ୟଞ୍ଜନ କ'ଣ ନା ଅସ୍ୟ ବ୍ୟଞ୍ଜନ କେତୋଟି? 14ଟି। ଟୋଟାଲ୍ ଅସ୍ୟ ବ୍ୟଞ୍ଜନ 14ଟି। କେଉଁଠୁ ବାହାରେ ନା କ୍ଷୀୟ ପାଖରୁ, କ୍ଷୀୟ ନୁହଁ, ଜ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ସେଇଟା କ'ଣ କହୁଛ? ଅସ୍ୟ ବ୍ୟଞ୍ଜନ କୁହାଯାଏ। ସେମିତି ଜ ଅସ୍ତୁତୟ ର, ଅଳ, ଲ, ୱେବ। ବୁଝିପାରିଲ? ତାପରେ ତାଲବେଶ ମଧ୍ୟସ୍ଥ ସନ୍ତୋଷ ହ ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ। ବୁଝିପାରିଲ? ଏଇ ଯେଉଁ ଜ, ୟ, ର, ଳ, ଲ, ୱେବ, ଏଇଟାକୁ ବି ଆମେ କହୁଛେ, ମାନେ ତାର ଗୋଟେ ନାଁ ଅଛି, କ'ଣ ନା ଅନ୍ତସ୍ଥ ବର୍ଣ୍ଣ। ତାପରେ ତାଲବେଶ ମୂର୍ଧନ୍ୟ ସନ୍ତୋଷ ହ ଉଷ୍ଣ ବର୍ଣ୍ଣ। ତାପରେ ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ ଅଯୁଗ ବାହ ବର୍ଣ୍ଣ। ଏଗୁଡ଼ା ହେଉଛି, ବୁଝିପାରିଲ? ଅଶ୍ୱ ବ୍ୟଞ୍ଜନ ବୁଝିପାରିଲା? ତାପରେ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କିଏ ଗୁଡ଼ିକ ନା କ, ଗ, ମ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ ଏବଂ ଜ, ର, ଳ, ୱେବ। ଏଇଟା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ତାପରେ ମହାପ୍ରାଣ ବ୍ୟଞ୍ଜନ କ'ଣ ନା ଖ, ଘ, ଛ, ଝ, ଠ, ଢ, ଥ, ପ, ଫ, ଭ ଏବଂ ତାଲବେଶ ମୂର୍ଧନ୍ୟ ଦନ୍ତେଶ ହ। ଏଇଟା ହେଉଛି ମହାପ୍ରାଣ ବ୍ୟଞ୍ଜନ। ତାପରେ ଅଘୋଷ ବ୍ୟଞ୍ଜନ କ'ଣ ନା ତାଲବେଶ ମୂର୍ଧନ୍ୟ ଦନ୍ତେଶ, ଅଘୋଷ ବ୍ୟଞ୍ଜନ। ତାପରେ କ'ଣ? ସଂଘର୍ଷ ବ୍ୟଞ୍ଜନ କ'ଣ? ଜ, ର, ଳ, ୱେବ। ଏଇଟା ପ୍ରତ୍ୟେକ ବର୍ଣ୍ଣର ତିନି, ତୃତୀୟ, ଚତୁର୍ଥ, ପଞ୍ଚମ। ବୁଝିପାରିଲ? ତାପରେ ଆଶ୍ରିତ ବ୍ୟଞ୍ଜନ କ'ଣ ନା ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଆଶ୍ରିତ ବା ଅବ୍ୟୟଭାବ ବ୍ୟଞ୍ଜନ କୁହାଯାଏ। ଆଜି ଏତିକି ପଢ଼ିବା। ଆର ଥର କ'ଣ ପଢ଼ିବା ନା ମାତ୍ରା, ଫଳା, ଯୁକ୍ତାକ୍ଷର। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୁଁ ଏଇଠି ପାଖରୁ ପ୍ରଶ୍ନ ଉତ୍ତରର ଗୋଟିଏ ଅଧ୍ୟାୟ ରଖିବି। ତ ଗୋଟିଏ ରୂଢ଼ି କହିବି, ତାର ଅର୍ଥ ଆପଣମାନେ କମେଣ୍ଟରେ ଜଣାଇବେ। ଆଜିର ରୂଢ଼ି ହେଉଛି ଅକଲ ଶିଖେଇବା। ଏହାର ଅର୍ଥ ମୁଁ ଆର ଭିଡ଼ିଓରେ କହିବି ଏବଂ ଏହାର ଅର୍ଥ ତୁମେମାନେ କମେଣ୍ଟରେ ଜଣାଅ। ଯାହାର ଅର୍ଥ ଠିକ୍ ହେବ, ମୁଁ ତା'ର ରିପ୍ଲାଏ ଦେବି। ଧନ୍ୟବାଦ।